ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟମ। ଆଜି ଆପଣମାନଙ୍କୁ ଏକ ଅତ୍ୟନ୍ତ ରହସ୍ୟମୟୀ ମନ୍ଦିର ବିଷୟରେ କହିବାକୁ ଯାଉଛି। ଏହି ମନ୍ଦିରର ଅଖଣ୍ଡ ଦୀପ ଶତାବ୍ଦୀ ଧରି ଜଳି ଆସୁଛି, ଆଉ ତାହାର ଶକ୍ତି ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁଳି ଉଠିବ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାଶୀର କାଳ ଭୈରବ ମନ୍ଦିରର ଏହି ରହସ୍ୟମୟୀ ଭିଡ଼ିଓଟି। ଆପଣମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା କାଳ ଭୈରବୀ ମନ୍ଦିରର ଏହି ରହସ୍ୟମୟୀ ସଫର। ଭାରତରେ ଏପରି ଅନେକ ରହସ୍ୟମୟୀ ମନ୍ଦିର ରହିଛି, ଯାହାର ଅଲୌକିକ ଘଟଣା ବିଷୟରେ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁଳି ଉଠିବ। ଏହିପରି ଏକ ମନ୍ଦିର, ଯେଉଁଠି କାହିଁ କେଉଁ ଯୁଗରୁ ଜଳି ଆସୁଛି ଅଖଣ୍ଡ ଦୀପ। ସେବେଠୁ ଜଳୁଛି ଯେ ଜଳୁଛି, ଆଜି ଯାଏଁ ନା ପବନ ଲିଭାଇ ପାରୁଛି ନା ଅନ୍ୟ କୌଣସି ଶକ୍ତି। ଏହି ଅଲୌକିକ ମନ୍ଦିରଟି ହେଉଛି ବାରାଣସୀର କାଳ ଭୈରବ ମନ୍ଦିର। ଏଠାରେ ଘଟୁଛି ଅନେକ ଚମତ୍କାରୀ ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଏହି ଯେ, ଅଖଣ୍ଡ ଦୀପର ତେଲ ସେଠାକାର ଲୋକଙ୍କର ମହୋଦଧି ପାଲଟିଛି। ଏହି ତେଲକୁ ଦେହରେ ଲଗାଇବା ମାତ୍ରକେ ସବୁ ଯନ୍ତ୍ରଣା, ରୋଗ ଦୂର ହୋଇଯାଉଛି ବୋଲି ସେଠାକାର ଲୋକେ କୁହନ୍ତି। ଖାଲି ସେତିକି ନୁହେଁ, ବାବା ଭୈରବୀଙ୍କ ମୁହଁରେ ସିଧା ମଦ ବୋତଲ ଢଳାଯାଇଥାଏ। ସେଠାକାର ଲୋକଙ୍କ ମାନ୍ୟତା ଅନୁସାରେ କାଳ ଭୈରବୀ ଏହିଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଏହା ସହିତ କାଳ ଭୈରବୀଙ୍କୁ ବାବା ମହାଦେବଙ୍କର ରୁଦ୍ର ରୂପ ବୋଲି କୁହାଯାଇଥାଏ। ଆଉ କାଶୀ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ନଗରୀ ହୋଇଥିବାରୁ ଭଗବାନ ଶିବ କାଳ ଭୈରବୀଙ୍କୁ ସେଠାକାର ରକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ବୋଲି ସେଠାକାର ଲୋକ ବିଶ୍ୱାସ କରନ୍ତି। ସେଥିପାଇଁ କୁହାଯାଏ କି କାଳ ଭୈରବୀଙ୍କୁ କାଶୀବାସୀମାନଙ୍କୁ ଦଣ୍ଡ ଦେବାର ଅଧିକାର ମଧ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ କାଳ ଭୈରବୀଙ୍କର ଉପରେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଆଉ ସେହି ଦୋଷରୁ ମୁକ୍ତି ପାଇବା ପାଇଁ ତିନି ଲୋକ ଭ୍ରମଣ କରୁଥିଲେ ବାବା କାଳ ଭୈରବ। ଆଉ ସେହି ସମୟରେ ଆସି କାଶୀ ଗଙ୍ଗା ଘାଟରେ ପହଞ୍ଚିଥିଲେ। ଗଙ୍ଗା ଘାଟରେ ପହଞ୍ଚିବା ପରେ ବ୍ରହ୍ମହତ୍ୟାରୁ ମୁକ୍ତି ପାଇଥିଲେ ବାବା। ତେବେ ସେହି ସମୟରେ ଭଗବାନ ଶିବ ବାବା କାଳ ଭୈରବୀଙ୍କୁ କାଶୀରେ ରହି ତପସ୍ୟା କରିବାକୁ ଆଦେଶ ଦେଇଥିଲେ। କୁହାଯାଏ ଯେ କାଳ ଭୈରବୀ ଦର୍ଶନ ନ କରି କାଶୀ ବିଶ୍ୱନାଥ ଦର୍ଶନ କଲେ ଅସମ୍ପୂର୍ଣ୍ଣ ଫଳ ମିଳିଥାଏ। ଆଉ ଏହି ଅଖଣ୍ଡ ଦୀପ ବାବା କାଳ ଭୈରବୀଙ୍କ ଆଶୀର୍ବାଦ ଆଜି ମଧ୍ୟ ଲୋକମାନଙ୍କ ଜୀବନରେ ଚମତ୍କାର କରୁଛି। ତ ବନ୍ଧୁମାନେ, ଏହି ଥିଲା କାଶୀ କାଳ ଭୈରବୀ ମନ୍ଦିରର ରହସ୍ୟମୟୀ କଥା। ଆଉ ଏହି ଅଖଣ୍ଡ ଦୀପ ଓ ବାବା କାଳ ଭୈରବୀଙ୍କ ଶକ୍ତି ଆଜି ବି ମଧ୍ୟ ଲୋକମାନଙ୍କ ଜୀବନରେ ଚମତ୍କାର କରୁଛି। ଯଦି ଆପଣ କାଶୀକୁ ଯାଆନ୍ତି, ତେବେ ଏହି ମନ୍ଦିରକୁ ନିଶ୍ଚୟ ଦର୍ଶନ କରନ୍ତୁ ଓ ଏହି ଅଦ୍ଭୁତ ଅନୁଭୂତିକୁ ଅନୁଭବ କରନ୍ତୁ। ମୁଁ ସତ୍ୟମ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।